ଲେଗ୍ ପିସ୍ ଛାଣିକି ଥୋଉଥିଲି, ସାଇଜ୍ ଇଏ ରହୁନଥିଲା, ଗଳି ପଡ଼ୁଥିଲା। ମାନେ ମୁଁ ସଜାଡ଼ିବି ଆଗ କ'ଣ, ବହୁତ କାନ୍ଦିଲି, ବହୁତ କାନ୍ଦିଲି। ଗୋଟେ ଲୋକ ସିନା ଚାଲିଗଲା, ତା ସ୍ମୃତି ସବୁ କିଛି ମୋ ପାଖରେ ରହିଗଲା। ସେ ଲୋକଟା ଏଇଠି ଛିଡ଼ା ହେଇଥିବ, ଏମିତି ହାତକୁ ଧରି ସେଠି ଛିଡ଼ା ହେଇକି ଛାଣୁଥିବେ। ବହୁତ ମାନେ କିଛି ନାହିଁ କହିବାକୁ, କିନ୍ତୁ ମୁଁ ବହୁତ ବାଧେ। ମାନେ ଯୋଉଗୁଡ଼ାକ ମୁଁ କେବେ ଫିଲ୍ କରିନଥିଲି ଲାଇଫ୍ରେ, ମୋର ସେଟା କେବେ ଲାଗିବ ବୋଲି ବିଧବା ୱାର୍ଡ଼ଟା ହିଁ କ'ଣ ମୋ ହଜବେଣ୍ଡ ମୋତେ ଦେଇଦେଇକି ଚାଲିଗଲେ। ବହୁତ କଷ୍ଟ, ଭଗବାନ କରନ୍ତୁ ସେ ୱାର୍ଡ଼ କାହା ପାଖରେ ନ ଲାଗୁ। ସବୁ ପୁରୁଷମାନଙ୍କୁ ମୁଁ ହାତ ଯୋଡ଼ୁଛି, କେବେ ପିଅନ୍ତୁନି। ଦେଖନ୍ତୁ ପିଇକି ଆଜି ଦେଖ ମୋର ଅବସ୍ଥା କ'ଣ ହେଇଛି, କାହାର ଭଉଣୀ, କାହାର ମା, କାହାର ସ୍ୱାମୀ। ଆପଣ ଏମିତି ହାତ ଯୋଡ଼ୁଛି ଭାଇମାନଙ୍କୁ, ପ୍ଲିଜ୍ ଆପଣ ଏମିତି କରନ୍ତୁନି, ପିଅନ୍ତୁନି ପ୍ଲିଜ୍। ଆଉ ମୋ ଝିଅଟା ଯେମିତି ବାସି ଯାଇନି, ଆପଣଙ୍କର ଏଇ ଛୋଟିଆ ଭୁଲ ପାଇଁ ବହୁତ ସଂସାର ଉଜୁଡ଼ି ଯାଉଛି, ପ୍ଲିଜ୍ ପିଅନ୍ତୁ। ମଣିଷର ବଡ଼ ସମ୍ପତ୍ତି ହେଉଛି କ'ଣ କହିଲେ, ମା ବାପା। ମୋ ଝିଅ ମା ପାଖରେ ସିନା ଅଛି, କିନ୍ତୁ ତା ବାପା ତା ପାଖରେ ତା ବାବା ନାହିଁ। ସମସ୍ତେ ଯେତେବେଳେ କୁହନ୍ତି ନା ବାପା କି ପରି, ମୋ ଝିଅ ପାଖରେ ସେ ୱାର୍ଡ଼ଟା ଲାଗିବନି। ଖାଇବା ବନେଇବା ବେଳେ କାନ୍ଦିଛନ୍ତି ବହୁତ ବହୁତ। ଏଇ ରିସେଣ୍ଟଲି ଗୁରୁବାର ଦିନ ମାର୍କେଟ ଏତେ ଫାଙ୍କା ଥିଲା, କାରଣ ଏବେ ମାର୍ଗଶିର ମାସ ଗୁରୁବାର ଲାଗିଛି, ବେପାର ହଉନି। ଗୁରୁବାର ଦିନ ସନ୍ଧ୍ୟାବେଳେ ପୁରା ଫାଙ୍କା, ମୁଁ ଏକୁଟିଆ ଅଛି। ପ୍ରତ୍ୟେକ ମୁହୂର୍ତ୍ତ ମୋ ହଜବେଣ୍ଡ କୁହନ୍ତି, ତୁ 5 ବର୍ଷ ନାହିଁ ଦୋକାନ କରୁନୁ, ଲେଗ୍ ପିସ୍ ସାଇଜ୍ କରି ରଖିଛି କିନୁ। ମୁଁ ଲେଗ୍ ପିସ୍ ଯେତେବେଳେ ଛାଣିକି ଥୋଉଥିଲି, ସାଇଜ୍ ଇଏ ରହୁନଥିଲା, ଗଳି ପଡ଼ୁଥିଲା। ମାନେ ମୁଁ ସଜାଡ଼ିବି ଆଗ କ'ଣ, ବହୁତ କାନ୍ଦିଲି, ବହୁତ କାନ୍ଦିଲି। ଗୋଟେ ଲୋକ ସିନା ଚାଲିଗଲା, ତା ସ୍ମୃତି ସବୁ କିଛି ମୋ ପାଖରେ ରହିଗଲା। ସେ ଲୋକଟା ଏଇଠି ଛିଡ଼ା ହେଇଥିବ, ଏମିତି ହାତକୁ ଧରି ସେଠି ଛିଡ଼ା ହେଇକି ଛାଣୁଥିବେ। ବହୁତ ମାନେ କିଛି ନାହିଁ କହିବାକୁ, କିନ୍ତୁ ମୁଁ ବି ମ୍ୟାଡ଼ାମ୍ ଚାହୁଁନି କାନ୍ଦିବା ପାଇଁ। ମୁଁ କାନ୍ଦିଲାଠୁ ପୁରା ଦୁର୍ବଳ ହିଁ ହେଇଯାଉଛି, ଆଉ ମୁଁ ଦୁର୍ବଳ ହେଇଗଲେ ମୋ ଝିଅ ଦୁର୍ବଳ ହେଇଗଲେ। ମୁଁ ଚାହୁଁନି ମୋର ଦ୍ୱାରା ଭୁଲ ପାଇଁ ମୋ ଝିଅର କିଛି ଭୁଲ ହଉ। ଆଇ ଆମ୍ ଷ୍ଟ୍ରଙ୍ଗ ଲେଡ଼ି, ବିଲକୁଲ ବି କାନ୍ଦିବିନି। କିଛି କହିବାକୁ ଚାହିଁବେ ଯେଉଁ ଯେଉଁ ଝିଅମାନେ ହାର, ଆପଣ ମାନେ ମୋର ଯାହା ହେଇଛି ଭଗବାନ କାହାକୁ ସେମିତି ନ କରୁ, ସମସ୍ତେ ଭଲରେ ରୁହନ୍ତୁ। ଭଗବାନ କାହାକୁ ଆଖିରେ ଲୁହ ବି ଦିଅନ୍ତୁନି, କାରଣ ମୁଁ ରାତି 12ଟାରେ ଶୁଏ, ସକାଳ 5ଟାରେ ଉଠେ। ସେତିକି ସମୟ ଯେତିକି ମୁଁ ଶୁଏ, ତା ଭିତରେ ବି ନିଦ ହୁଏନି। କେତେବେଳେ ନିଦ ଭାଙ୍ଗିଯାଏ, କେତେବେଳେ ଭାବୁଥିବି, ଏମିତି ହୁଏ। ମାନେ ତାଙ୍କ ସ୍ତ୍ରୀମାନଙ୍କୁ ଛାଡ଼ି ଦେଉଛନ୍ତି, ତାଙ୍କ ସ୍ତ୍ରୀମାନେ ଭାବୁଛନ୍ତି ଯେ ଆମେ ବଞ୍ଚିପାରିବାନି, କିନ୍ତୁ ସେଇଟା ନିହାତି, ଗୋଟେ ସ୍ୱାମୀ ବିନା ଗୋଟେ ସ୍ତ୍ରୀ ବଞ୍ଚିପାରିବ ନାହିଁ। କିନ୍ତୁ ଯଦି ପିଲା ଅଛି, ନିହାତି ଆପଣ ବଞ୍ଚନ୍ତୁ, ନିହାତି ବଞ୍ଚିବାଟା ଦରକାର। ସେ ପିଲାକୁ ହିଁ ବଞ୍ଚିବାକୁ ଦରକାର, କାରଣ ଗୋଟେ ହଜବେଣ୍ଡର ଯେତିକି ଦାୟିତ୍ୱ, ତା'ଠାରୁ ଦାୟିତ୍ୱ ଆମ ସ୍ତ୍ରୀମାନଙ୍କର। ଗୋଟେ ଛୁଆକୁ ବେଶୀ ଅଧିକ ଭଲ ପାଇକି ଜାଣିଛନ୍ତି ମାଆମାନେ, ମାଆମାନେ ହିଁ ବହୁତ ଭଲ ପାଆନ୍ତି। ଆଉ ବିନା ମାଆରେ କ'ଣ ଏବେ କେମିତି କାଟିବେ, ଶାଶୁ କହୁଛନ୍ତି ସେକେଣ୍ଡ ମ୍ୟାରେଜ୍ କରିବା, କହିଲେ ମୁଁ କାହା କଥା ଶୁଣିବାକୁ ଚାହୁଁନି, କାରଣ ମୁଁ ସେକେଣ୍ଡ ମ୍ୟାରେଜ୍ କରିବି ସେଇଟା ମୋର ହେଉଛି ବଡ଼ ମୂର୍ଖାମୀ। ସେକେଣ୍ଡ ମ୍ୟାରେଜ୍ ଡିସିସନ୍ ହେଇଛି ରଙ୍ଗ ମେଥଡ୍, ଏ ମେଥଡ୍ ପୁରା ରଙ୍ଗ। ସମସ୍ତେ କହୁଛନ୍ତି ବୁଢ଼ା ବୁଢ଼ୀ ବୟସ ହେଲେ କ'ଣ କରିବି, କିଛି ନାହିଁ। ମୁଁ ଭାବିସାରିଛି ଝିଅକୁ ମ୍ୟାରେଜ୍ କରିଦେବି, ଯଦି ଭଗବାନ ମୋତେ ଚାହିଁବେ ଝିଅକୁ ମ୍ୟାରେଜ୍ କରିସାରିବି। ଯାହା କିଛି ରହିଲା ଝିଅକୁ, ଯେତିକି କିଛି ମୋର ମାନେ ସଞ୍ଚିଥିବି, ଝିଅକୁ ମ୍ୟାରେଜ୍ କରିଦେବି, ଝିଅକୁ ସବୁ ଦେଇଦେବି, ତାପରେ ଆଶ୍ରମ ପଳେଇବି। କିଛି ଦରକାର ନାହିଁ, ହାତ ଗୋଡ଼ ଚାଲୁଥିବା ଆଶ୍ରମ ପଳେଇବି। ମୋର ସେକେଣ୍ଡ ମ୍ୟାରେଜ୍ କରିବାର ନାହିଁ ନା, ଆଉ ଡିସି ମାନେ ମାନେ ଦୁଃଖକୁ ଆଉ ଡାକିବାର ନାହିଁ, ଦୁଃଖ ଅଲରେଡ଼ି ପାଇସାରିଛି। କାରଣ ମୁଁ ସେକେଣ୍ଡ ମ୍ୟାରେଜ୍ କରିବି, ମୋ ଛୁଆକୁ ଆଉ କି ଆଡ଼ମିଟ୍ କରିବି ବୋଲି କିଛି ଗ୍ୟାରେଣ୍ଟି ନାହିଁ ନା। କହିଦେବେ ସମସ୍ତେ, ମୋର ଏକ ଏଜ୍ ଅଛି, ଠିକ୍ ଅଛି ମ୍ୟାରେଜ୍ କରିବି, ତମ ଛୁଆକୁ ମୁଁ ଗ୍ରହଣ କରିବି, ସମସ୍ତେ କହିଦେବେ ଏଜ୍ ଗଲା ପରେ। ତାପରେ ମୋ ଛୁଆକୁ ଆଡ଼ମିଟ୍ କରିବ ବୋଲି କିଛି ବଣ୍ଡ ପେପର୍ ଲେଖିକି କିଏ ଦେବ କି, ଦେବନି। ତେଣୁ ସେ ଫାଲତୁ ଧନ୍ଦାରେ କ'ଣ ପାଇଁ ପଛିବି। ତାପରେ ମୋ ଶାଶୁ ଆଜ୍ଞା ଯେଉଁ ବୟସରେ ଅଛନ୍ତି, ମୋ ଶାଶୁଙ୍କ ପାଖରେ ତାଙ୍କ ପୁଅ ନାହିଁ, ଆଉ ମୁଁ ସେଭଳିଆ ମୂର୍ଖ ବୋଉ ନୁହେଁ ଯେ ମୋ ଶାଶୁଙ୍କୁ ଆହୁରି କଷ୍ଟ ଦେବି। କାରଣ ସେ ଯଦି ବଞ୍ଚିବାକୁ ସାହାରା ପାଇଛନ୍ତି, ତାଙ୍କର ଗୋଟେ ନାତୁଣୀ ଅଛି, ତାଙ୍କ ନାତୁଣୀ ହେଉଛି ତାଙ୍କ ପୁଅର ଡୁପ୍ଲିକେଟ୍, ଆଉ ମୁଁ ସେ ମୁଁ ତାଙ୍କୁ ସବୁବେଳେ କୁହେ, ଯେତେ ଦିନ ମୁଁ ବଞ୍ଚିଦେବି, ମୋ ଦେହରେ ଯେତେ ଦିନ ଜାନ ଅଛି, ତମ ପୁଅ ଯେମିତି ତମକୁ ଚାହୁଁଥିଲେ ମୁଁ ସେମିତି ଚାହେଁ। ବାସ୍ ଦୋକାନ ଉପରେ ପଚାରିବି କି କ'ଣ କ'ଣ ରଖୁଛନ୍ତି ପ୍ରାଇସ୍। ମ୍ୟାଡ଼ାମ୍ 6 ପିସ୍ଟା 30 ଟଙ୍କା ଚିକେନ୍ ପକୋଡ଼ା, 12 ପିସ୍ଟା ଫୁଲ୍ 60 ଟଙ୍କା, ଆଉ ଲେଗ୍ ପିସ୍ 40 ଟଙ୍କା, ୱିଙ୍ଗସ୍ ପିସ୍ 25 ଟଙ୍କା,
ଅଣ୍ଡାଟା ଆଜି କରିନି। ଅଣ୍ଡା ପର୍ ପିସ୍ ରୁହେ ଫାଳିକି ଅଣ୍ଡାଟା 10 ଟଙ୍କା, ଗୋଟା ଅଣ୍ଡାଟା 15 ଟଙ୍କା। ମୁଁ 3ଟା ବେଳୁ ମ୍ୟାଡ଼ାମ୍ ଖୋଲେ, କାରଣ ମୁଁ ଏକୁଟିଆ, ମୋତେ ପ୍ରିପାରେସନ୍ କରିବାକୁ ଗୋଟେ ଘଣ୍ଟା ଲାଗେ। ରାତିରେ ମୁଁ ହଜବେଣ୍ଡ ଯେତେବେଳେ ଥିଲେ ରାତି 11ଟାରେ ଯାଉଥିଲେ, ଆଉ ଯେହେତୁ ଏବେ ଏକୁଟିଆ ହେଇଯାଇଛି, ଏବେ ରିସେଣ୍ଟଲି ଏଇ ଘଟଣାଟା ଘଟିଛି, କାଳେ ଡ୍ରିଙ୍କର ମାନେ ଆସି ମୋତେ ଟିକେ ପ୍ରୋବ୍ଲେମ୍ କରେଇବେ ବୋଲି ମୁଁ ଟିକେ ନିଜେ ସଂଯତ ହେଇ 10:30 ବେଳକୁ କ୍ଲୋଜ୍ କରିଦିଏ। ତାପରେ ନାଇଁ, ବେପାର ପୁରା ଡାଉନ୍ ଅଛି, କାରଣ ଯେହେତୁ 2 ମାସ ହେଲାଣି ବନ୍ଦ ଥିଲା, କଷ୍ଟମର କଟିଯାଇଛନ୍ତି। ଆସ୍ତେ ଆସ୍ତେ ଟିକେ ଟାଇମ୍ ଲାଗିବ। ମୋର ଆପଣଙ୍କ ମାଧ୍ୟମରେ କହିବାକୁ ଏତିକି ଚାହୁଁଛି, ମୁଁ କାହାର କିଛି ସହାୟତା ମାଗୁନି, କାରଣ ଭଗବାନ ମୋର ହାତ ଗୋଡ଼ ଠିକ୍ ଦେଇଛନ୍ତି, ମୋର କିଛି ସହାୟତା ଦରକାର ନାହିଁ। ମୋତେ ଖାଲି ଆପଣଙ୍କ ମାଧ୍ୟମରେ ମୋ ଝିଅକୁ ଆଶୀର୍ବାଦ ସମସ୍ତେ କରନ୍ତୁ, ମୋ ଝିଅ କିନ୍ତୁ ଦୁନିଆରେ ଜୀ ବଞ୍ଚିକି ରହୁ। ମ୍ୟାଡ଼ାମ୍, ଆର୍ଥିକ ସହାୟତା କିଛି ବି ଦରକାର? କିଛି ନାହିଁ, ମୋତେ କେହି କିଛି, ମୁଁ ଗଭର୍ଣ୍ଣମେଣ୍ଟରୁ ମୁଁ କେବଳ ସହାୟତା ପାଇଛି 3000 ଟଙ୍କା। ମୋ ଶବ ସଂସ୍କାର ଯେଉଁ 3000 ଟଙ୍କା ମିଳିବା, ସେଇଟା ପୁଣି ଗୋଟେ ମାସକ ପରେ। ମୋର ନା ଲେବର କାର୍ଡ ଅଛି, ନା ମୋ ରାସନ କାର୍ଡ ଅଛି, ନା ମୋର କ'ଣ, ମୋର ଏକ୍ସଏଜ୍ରେ କିଛି ନାହିଁ, ମୋର ଖାଲି ନିଜସ୍ୱ ସମ୍ପତ୍ତି। ମୁଁ ଆପଣଙ୍କୁ କହୁଥିଲି ଏଇ ଦୋକାନଟା ମୋ ଝିଅ, ମୋ ନିଜସ୍ୱ ସମ୍ପତ୍ତି, ଆଉ ଏ BMC ବି ପ୍ରୋବ୍ଲେମ୍ କରୁଛି, ଏଇଟା ଉଠା ପକା କରୁଛି। ତଥାପି ତାଙ୍କର ଯଦି ଆପଣଙ୍କ ମାଧ୍ୟମରେ ଦେଖିକି ତାଙ୍କର ଦୟା ହେଲା ଗଭର୍ଣ୍ଣମେଣ୍ଟର ମୋତେ ନ ଉଠାଇବା ପାଇଁକି, ମୁଁ ସେତିକି ଚାହୁଁଛି। ମୋତେ ଆପଣ କିଛି ସାହାଯ୍ୟ କରନ୍ତୁ ନ କରନ୍ତୁ, ମୋର ସେଇଟା ବଡ଼ କଥା ନୁହେଁ, କିନ୍ତୁ ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ମୋତେ ଏଇ ଦୋକାନଟା ଉଠାନ୍ତୁନି, କାରଣ ଏଇଟା ହିଁ ମୋର ବଞ୍ଚିବାର ସାହାରା। ଦିଦି, ମାନେ ଗୋଟେ କଥା ପଚାରିବେ ଯେ ଆପଣ ରଙ୍ଗୀନ ଶାଢ଼ୀ ପିନ୍ଧିବା ଛାଡ଼ିଦେଲେ? ନାଇଁ, ପିନ୍ଧିବା ଛାଡ଼ିନି କି ପିନ୍ଧିବା ପାଇଁ କେବେ ସାହସ କରିନି, କାଳେ ପିନ୍ଧିଲେ କିଏ ମୋତେ କମେଣ୍ଟ କରିବ, କହିବ ସ୍ୱାମୀ ଚାଲିଗଲା। ଜଣେ ମୋତେ କହିଛି, ଏଇଟା ମୁଁ ପ୍ଲାଷ୍ଟିକଟା ପିନ୍ଧିଛି, ଜଣେ ମୋତେ କହିଛି ଯଦି ସ୍ୱାମୀ ଚାଲିଗଲେ ତାହେଲେ ଶଙ୍ଖା ପିନ୍ଧିଛନ୍ତି କେମିତି, କହିକି ଗୋଟେ କମେଣ୍ଟ ମାରିଲା ପରେ ମେସେଜ କରିଛନ୍ତି, ମୁଁ ଦେଖିଛି। ପ୍ଲିଜ୍ ମ୍ୟାଡ଼ାମ୍, ଆଉ ଜଣେ ଖରାପ ଭାଷାରେ ଜଣେ ଭାଇ କମେଣ୍ଟ କରିଛନ୍ତି, ପ୍ଲିଜ୍ କାହା ଦୁଃଖରେ ସାଥି ତ ଆପଣ ହେଉନାହାନ୍ତି, ମୋ ଭଳି ଭିଡ଼ିଓ ବହୁତ ଲୋକ କରିଥାନ୍ତି, ତେଣୁ ମୋରି ଭିଡ଼ିଓକୁ ଆପଣ କହିଛନ୍ତି ବୋଲି ସେଇଟା ମ୍ୟାଟର ନାହିଁ। କାହା ଦୁଃଖରେ ଆମେ ସାଥି ଭଉଣୀ ହେଇପାରିବାନି, କିନ୍ତୁ କାହା ଦୁଃଖକୁ କମେଣ୍ଟ ପ୍ଲିଜ୍ କରନ୍ତୁ। ବିଧବା ୱାର୍ଡ଼ଟା କେତେ ବାଧେ? ନା ବହୁତ ବାଧେ, ମାନେ ଯେଉଁଗୁଡ଼ାକ ମୁଁ କେବେ ଫିଲ୍ କରିନଥିଲି ଲାଇଫ୍ରେ ମୋର ସେଇଟା କେବେ ଲାଗିବ ବୋଲି, ବିଧବା ୱାର୍ଡ଼ଟା ହିଁ କ'ଣ ମୋ ହଜବେଣ୍ଡ ମୋତେ ଦେଇଦେଇକି ଚାଲିଗଲେ, ବହୁତ କଷ୍ଟ। ଭଗବାନ କରନ୍ତୁ ସେ ୱାର୍ଡ଼ କାହା ପାଖରେ ନ ଲାଗୁ, ଠିକ୍ ଅଛି ଗୋଟେ ଝିଅ ପାଖରେ ସ୍ୱାମୀ ନ ଲାଗୁ, ସିନ୍ଦୁର ନ ଲାଗୁ, କିନ୍ତୁ ଠିକ୍ ଅଛି, କିନ୍ତୁ ଲାଗିସାରିକି ପୋଛିଯିବାଟା ଭାରି କଷ୍ଟ। ଇଏ ଥିଲା ରଶ୍ମିତା ଲେଙ୍କାଙ୍କର କାହାଣୀ, ଯିଏକି ହାତରେ ପକୋଡ଼ା ବନାଉଛନ୍ତି ଏବଂ ଆଜି ବି ତାଙ୍କ ଆଖିରେ ଲୁହ ଗଡ଼ିଯାଉଛି। ଇଏ ତ ହେଉଛି ଗୋଟେ ଝିଅର ଭାଗ୍ୟ, ଯିଏକି ସ୍ୱାମୀ ଉପରେ ସେ ନିର୍ଭର ହେଇଯାଏ, ଯେତେବେଳେ ହାତ ଧରି ସେ ଘର ବାହାରକୁ ପଳାଇ ଆସେ। କ'ଣ ଥାଏ ତା ଜୀବନ? ସ୍ୱାମୀ ବିନା ବଞ୍ଚିବା କେତେ କଷ୍ଟ ବୋଧ ହୁଏ ଏମାନେ ହିଁ କହିପାରିବେ। କିନ୍ତୁ ଯେଉଁମାନେ ଡ୍ରିଙ୍କସରେ ବୁଡ଼ିକି ରହୁଛନ୍ତି, ଯେଉଁମାନେ ମଦକୁ ହିଁ ଦୁନିଆ ବନାଉଛନ୍ତି, ସେମାନେ ଟିକେ ବୁଝିବା ଦରକାର ଯେ ଘରେ କିଏ ଜଣେ ଅପେକ୍ଷା କରିଛି ମୁଁ ଗଲେ ସେ ଦୁଇ ପାଟି ଖାଇବ ବୋଲି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଆପଣଙ୍କୁ ନିହାତି ବଦଳେଇବ ଏବଂ ସ୍ତ୍ରୀର ଭଲ ପାଇବାକୁ ଆପଣ ବୁଝିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।